ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟ ଷ୍ଟୋରି କହୁଛି। ଏ ହଉଛି ବିବାହିତ ମହିଳା ମାନଙ୍କ ପାଇଁ, ଏ ଶୁଣିବା ବହୁତ ଆବଶ୍ୟକ, ବହୁତ କାମରେ ଆସିବ। ସାଙ୍ଗମାନେ, ଗୋଟେ ଯବାନ ଝିଅ ରାସ୍ତା କଡ଼ରେ ଭିକ ମାଗୁଥିଲା। ମୁଁ ତାକୁ ଇସାରା ଦେଇ ଡାକିଲି ଆଉ କହିଲି, ତୁମେ ଏ ବୟସରେ କଣ ପାଇଁ ଭିକ ମାଗୁଛ? ତୁମେ ଏତେ ସୁନ୍ଦର ଦିଶୁଛ, ଗୋଟେ ଭଲ ପୁଅକୁ ବିବାହ କର ଆଉ ଭିକ ମାଗିବା ଠାରୁ ରକ୍ଷା ପାଇବ। ଏ କଥା ଶୁଣି ଝିଅଟି କାନ୍ଦିବାରେ ଲାଗିଲା। ମୁଁ କହିଲି, କଣ ପାଇଁ କାନ୍ଦୁଛ ଆଉ ମୁଁ କଣ କିଛି ଖରାପ କହିଲି କି? ଝିଅଟି କହିଲା, ମୋ ବାହାଘର ହେଇସାରିଛି। ଯେବେଠୁ ମୋ ବାହାଘର ହେଲା, ଶାଶୁଘରର ସବୁ ଦାୟିତ୍ୱ ମତେ କରିବାକୁ ପଡୁଥିଲା। ମୁଁ ବିରକ୍ତ ହେଇ ପଡୁଥିଲି। ମୁଁ ଶାଶୁ ଶ୍ୱଶୁରଠୁ ଅଲଗା ହେବା ପାଇଁ ଚାହୁଁଥିଲି, ଯାହାଦ୍ୱାରା ଶାଶୁ ଶ୍ୱଶୁରଙ୍କ କାମ ମତେ କରିବାକୁ ନ ପଡେ। କିନ୍ତୁ ତାହା ହେଲା ନାହିଁ। କିଛି ମାସ ପରେ ଛାଡ଼ପତ୍ର ହେଇଗଲା ଆଉ ଏଇ ଆଘାତ ମଧ୍ୟରେ ମୋ ବାପା ମାଙ୍କର ଦେହାନ୍ତ ହେଇଗଲା। ଆଉ ମୁଁ ସେବେଠାରୁ ମୋ ଭାଉଜଙ୍କ ଘରେ ବାସନ ମାଜୁଥିଲି। ଯେଉଁଠି ବାସନ ମାଜିବାରେ ଲେଟ୍ ହଉଥିଲା, ସେଇଠି ଭାଉଜଙ୍କଠୁ ଗାଳି ଶୁଣିବାରେ ପଡୁଥିଲା। ସେଥିପାଇଁ ଭାଉଜଙ୍କର ଘର ଛାଡ଼ିଦେଲି। ସେବେଠାରୁ ରାସ୍ତା କଡ଼ରେ ଭିକ ମାଗିକି ଚଳୁଛି। ସାହା ଭରସା ମଧ୍ୟ କେହି ବି ନାହିଁ। ଯଦି ମୁଁ ଶ୍ୱଶୁର ଘରେ କାମକୁ ନିଜର ବୋଲି ଭାବିଥାନ୍ତି, ତେବେ ଆଜି ମୁଁ ଏ ପରିସ୍ଥିତିରେ ନଥାନ୍ତି କି ରାସ୍ତା କଡ଼ରେ ଭିକ ମାଗି ନଥାନ୍ତି। ମୁଁ ସମସ୍ତ ବିବାହିତ ମହିଳାମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ମହିଳାମାନେ ସେମାନେ ଶାଶୁ ଶ୍ୱଶୁରର ଘରର କାମ ନ କରିବା ଯୋଗୁଁ ଛାଡ଼ପତ୍ର ପାଆନ୍ତି, ସେମାନେ ମୋ ପରି ନିଜ ଭାଉଜଙ୍କ ଆଗରେ ବାସନ ମାଜିବାକୁ ବାଧ୍ୟ ହୋଇଥାନ୍ତି। ତୁମର ଶ୍ୱଶୁର ଘର ତୁମର ଜୀବନ ହେବା ଉଚିତ ଏବଂ ଯଦି ତୁମେ ତୁମର ଶ୍ୱଶୁର ଘରର କାମ କର, ତୁମର ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହବ। ଆପଣମାନଙ୍କୁ ମୋ କଥା କେମିତି ଲାଗିଲା? ଯୋଉ ମୁଁ କଥାଟା କହିଲି ଆପଣମାନଙ୍କୁ, ମୋ କଥା କେମିତି ଲାଗିଲା? ଠିକ ଲାଗିଲା ନା ଭୁଲ ଲାଗିଲା? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।